ଆପଣ ଟିକେ ଫାଷ୍ଟ କୁହନ୍ତୁ, ଏ ଯେଉଁ ମକା ଚାଷ ହେଉଛି, ଏମାନେ ଆକୁ ଏଇ ମକା ଚାଷ ଉପରେ ନିର୍ଭର କରିକି ଆପଣ ପରିବାର ଚଳାଇ ପାରୁଛନ୍ତି ନା କେଉଁଠି କିଛି ଅସୁବିଧା ହେଉଛି ଅଭାବିକ? ବହୁତ କଷ୍ଟ ହେଉଛି ସାର୍। ହଁ, ଏ ମକା ରେଟ୍ ମିଳୁନାହିଁ, ସେ ଆମେ କେତେବେଳେ 1200 ଏବେ ଟିକେ ରେଟ୍ ଅଛି ଦୁଇ ଦିନ ପାଇଁ, ଆମେ ଅମଳ କରିଲା ପରେ 1200ରେ ପଳାଇବ। ଇଏ ମକା ଯେଉଁ ଅଛି ଇଏ ଅମଳ ଯୋଗ୍ୟ ହେଲାଣି? ହଁ, ଅମଳ ଯୋଗ୍ୟ ହେଇଗଲା, ଏବେ ବର୍ଷା ହେଉଛି ବୋଲିକିରି ଭାଙ୍ଗୁନି, 2-4 ଦିନ ବର୍ଷା କମିଗଲେ ଏଇଟାକୁ କାଢ଼ିକିରି ନେବି ଘରେ। ଆଚ୍ଛା, କେମିତି ଅମଳ ହେବ ଇଏ, ଏଇଠୁ କେମିତି ନେବେ ତାକୁ? ଏଇଠୁ ଆକୁ ଲେବର ଲଗାଇକିରି ଭାଙ୍ଗିବି, ଭାଙ୍ଗିକିନା ଘରେ ନେବି, ଘରେ ନେଇକିରି ଟିକେ ଡ୍ରାଏ କରିବି, ଶୁଖାଇବି, ତାପରେ ଯାଇକିରି ମିଲିଂ କରିକିରି ବିକ୍ରି ପାଇଁ। କେଉଁଠି ବିକ୍ରି କରିବେ? ବେପାରୀମାନେ ତାକୁ ଗୋଟା ବିକ୍ରି କରିବେ ନା ଛଡ଼ା? ଛଡ଼େଇକିରି, ଆକୁ ଛଡ଼େଇକିରି ମକା ଦାନା ଦାନା ଥିବ ଦାନାରେ। ଆଚ୍ଛା, ଛଡ଼େଇକିରି ବିକ୍ରି କଲେ ଅଧିକା ପଇସା ହେବ ନା ଗୋଟା ବିକ୍ରି କଲେ? ଗୋଟା ନେଉ ନାହିଁ, କେ ଗୋଟା ନାହିଁ ନା ଗୋଟା ନାହିଁ। ଆଚ୍ଛା, ନା ସବୁ ଯାକ ଛଡ଼େଇକି ବିକ୍ରି? ଛଡ଼େଇକିରି ସବୁ ମିଲିଂରେ ଦେଇକିରି ଛଡ଼େଇ ଦେବି, ତାପରେ ଡ୍ରାଏ କରିବି, ଶୁଖାଇବି, ଶୁଖାଇଲା ପରେ ବେପାରୀ ଆସିକିରି ନେଇଯିବ। କେତେ କ୍ୱିଣ୍ଟାଲ କେତେ ପୁଜୁଛନ୍ତି? 1000। ଏବେ ବର୍ତ୍ତମାନ ତ 1800-2200 ଅଛି ଦୁଇ ଦିନ ପାଇଁ, ସେଟା ଏବେ ଗୋଟେ 15 ଦିନ ପାଇଁ, ଆମର ଅମଳ ହେଇନାହିଁ, ଅମଳ ହେଇଯିବ ଯେତେବେଳେ ସବୁ ସେତେବେଳଠୁ ରେଟ୍। ଆଚ୍ଛା, ଏବେ ଅମଳ ନାହିଁ ବୋଲିକି ରେଟ୍ ଅଧିକା? ଅଧିକା ଅମଳ ହେଲା ପରେ ରେଟ୍ ଧୀରେ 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 କମି କମିକିରି 1200ରେ ପଳାଇଗଲା। ଆପଣ କେତେ ଜମି ଅଛି ମକା ଜମି? ଆମର ବେଶୀ ନାହିଁ, ଆମର ଗୋଟେ 4 ଏକର ଅଛି। 4 ଏକର? 4 ଏକର। 4 ଏକରରୁ ଯାହା ହେଉଛି ଆପଣ ଲାଭ ପାଉଛନ୍ତି ନା କ୍ଷତିରେ? ନା, ଏ ବର୍ଷ ବର୍ଷାରେ ପୁରା ମର୍ଡର ହେଇଗଲା, ବର୍ଷାରେ ଟିକେ ଅଧିକା ହେଇଗଲା ବର୍ଷା, ତେଣୁକରି ଅମଳଟା ଭଲ ହେଇନି। ଆଉ ଇଏ ଯେଉଁ ମକା ଆମେ ଦେଖୁଛୁ, ଇଏ ମକା ଆଉ କେତେଦିନ ପରେ ଅମଳ ହେବ? ଏଇଟା ଏବେ ଖରା ହେଲେ, ଏବେ 2-4 ଦିନ ଖରା ହେଇଯିବ, ଇଏ ହେଇଗଲାଣି ସବୁ ହେଇଗଲା। ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ମକା ଯେଉଁ କେମିତି ଇଏ ଅମଳ ଯୋଗ୍ୟ ହେଇଗଲାଣି, ଏବଂ ୟା ପରେ ଇଏ ଯିବ ଭଙ୍ଗା ହେଇକରି ଯିବ, ଲୋକ ଲଗାଇକି ଆକୁ ଭାଙ୍ଗିବେ, ତାପରେ ଘରେ ଆକୁ ପ୍ରୋସେସିଂ ହେବ, ତାପରେ ଯାଇକି ବିକ୍ରି ହେବ। ଏବଂ ଯାହା ସେମାନଙ୍କର ଅଭିଯୋଗ ହେଉଛି ଯେ ଉଚିତ ମୂଲ୍ୟ ମିଳୁନି। ଆପଣ କାମ ନିଜ ଜମି ଅଛି? ନିଜ ଜମି। ଆଚ୍ଛା, କେତେ ଜମି ଅଛି? ଗୋଟେ 2 ଏକର ଜମି ଅଛି। ଆଚ୍ଛା, କେତେ ପାଉଛନ୍ତି ମକା, କେତେ କ'ଣ ପାଉଛନ୍ତି? ପାଉଛି ଭଲ ହେଇଗଲେ ତ ସାର୍ ସେଇଟାକୁ ହେଇଯାଉଛି ଗୋଟେ 25-30 କ୍ୱିଣ୍ଟାଲ ହେଉଛି, ତାହିଁରେ ଖର୍ଚ୍ଚ ହେଇଯାଉଛି, ଲେବର ମନ ଖାଇ ନେଇଯାଉଛି, ଖତ ରେଟ୍ ତ ଅଧିକ ହେଇଗଲା ସାର୍, ରେଟ୍ ପାଉନାହିଁ ତା ପାଇଁ। କେତେ ବିକୁଛନ୍ତି କ୍ୱିଣ୍ଟାଲ? କ୍ୱିଣ୍ଟାଲ 1200 ଟଙ୍କାରେ ସାର୍। ଆଚ୍ଛା, ଏଇଟା MSP ଏବେ ଭାଙ୍ଗିକରି ବିକିଦେବି ଯେତେବେଳେ 1200 ଟଙ୍କା ହେଇଯିବ। କେଉଁ କେଉଁ ସେଟ୍ ପାଖରୁ ତୁ ପଇସା ଆଣିଛୁ, ଆଣିକରି ତ ଆମେ ଋଣ ବାଡ଼ି କରିତୁ କରବାଟା। ସେଟ୍ ମାନେ କିଏ? ସାହୁକାର? ସାହୁକାର ମ୍ୟାନ୍। ଆଚ୍ଛା, ସାହୁକାର ମାନଙ୍କଠୁ କାହିଁ ପଇସା ଆଣୁଛନ୍ତି? ଆଣୁଛୁ ଆଜ୍ଞା, ସେ ଆମକୁ ତ କିଛି ନାହିଁ, ଲୋନ୍ ଦେଉନାହିଁ କିଛି ନାହିଁ। ଆଚ୍ଛା, ସାହୁକାରଠୁ ପଇସା ଆଣିଲେ ଆପଣ ତାକୁ ଦେଉଛନ୍ତି? ଇଣ୍ଟରେଷ୍ଟ ହିସାବରେ ତାକି ଦେଇ ଦେଉଛୁ ମାଲ, ସେ ଇଣ୍ଟରେଷ୍ଟ ହିସାବରେ ଧରିଯାଉଛି। ଆଚ୍ଛା, ଯଦି ସାହୁକାର ପାଖରୁ ଆପଣ ଆଣୁଛନ୍ତି ତାହେଲେ ତ ଆଉ କେଉଁଠି ବିକ୍ରି କରିପାରିବେନି? ନାଇଁ, ସେ ନେବ, ସେ ଏକା ନେବ, ସେ ଯାହା ଚାହିଁବ ସେ ପଇସା, ସେଇଟା ଏକା ସାର୍। ଆମର ଗରିବ ଲୋକ ତ ତାକୁ ଦେବାକୁ ପଡ଼ିବ, ଆଉ ବର୍ଷ ଦେବ ନାହିଁ। ଆଚ୍ଛା, ଆପଣ କଥା ଜାଣିଛନ୍ତି, ସରକାର ଆପଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି MSP ସର୍ବନିମ୍ନ ସହାୟକ ମୂଲ୍ୟ, ଯେମିତି ଧାନର ଅଛି ସେମିତି ମକାର, ମକାର ସର୍ବନିମ୍ନ ସହାୟକ ମୂଲ୍ୟ କେତେ ଅଛି ଜାଣିଛନ୍ତି ତାର? ନା, ମୁଁ ଜାଣିନି ସାର୍ ସେଇଟା। ଭାଇ ଆପଣ ଜାଣିଛନ୍ତି? ନା ସାର୍, ସେଇଟା ଜାଣିନି। ମକାର? ହଁ, ମକାର, ମକା ତ କିଣା ହେଉନାହିଁ, ମୁଁ ଆମେ ଜାଣିଛୁ ଏତିକି ସାର୍। MSP ମୋର ଅଛି ଜାଣିଛ ନା ନାହିଁ? ଜାଣିନା ରେଟ୍ଟା 1900 କେତେ ଟଙ୍କା ଅଛି? ହଁ, 1962 ଟଙ୍କା। ହଁ, ଜାଣିନି ସେଇଟା ମାତ୍ର। ଦେଖନ୍ତୁ, ଏଇଠି ହେଉଛି ବିଡ଼ମ୍ବନା, ଯେଉଁମାନେ ମକା ଚାଷୀ ସେମାନେ ଜାଣନ୍ତି ନାହିଁ ଯେ ମକାର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର କେତେ ଧାର୍ଯ୍ୟ କରିଛନ୍ତି। ଧାନ ଜାଣିଛନ୍ତି କିନ୍ତୁ ମକା ଜାଣିନାହାନ୍ତି, ଏମାନେ ମକା ଚାଷୀ କିନ୍ତୁ ଏମାନେ ଜାଣିନାହାନ୍ତି କେତେ ରେଟ୍ରେ ସରକାର ନେବା କଥା, ଯେହେତୁ ସରକାର ନେଉନାହାନ୍ତି ସେଇଥିପାଇଁ ସେମାନେ ଜାଣିନାହାନ୍ତି, ସରକାର ନେଉନାହାନ୍ତି ସେଥିପାଇଁ ଜାଣିନାହାନ୍ତି ନା ସାର୍? ସେଇଥିପାଇଁ ତ। ଆଚ୍ଛା, ସେଇଥିପାଇଁ ଆମକୁ ସେ ସହକର୍ମୀଙ୍କୁ ଦେଇଦେଉଛୁ, ସହକର୍ମୀଙ୍କୁ ଦେଇ ଯେତେ ରେଟ୍ କହୁଛି ସେ ତ ହଁ ଦିଅ ଆଜ୍ଞା ବୋଲିକରି ଆମେ କହିଦେଉଛୁ ତାକୁ। ହଁ, ପ୍ରତିବର୍ଷ ସେୟା କରୁଛନ୍ତି? ପ୍ରତିବର୍ଷ ତ ସେୟା। ଏଠି ମକା ମଣ୍ଡି ନାହିଁ? ନାହିଁ ସାର୍, ମକା ମଣ୍ଡି ନାହିଁ, ଅମରକୋଟରେ ନାହିଁ। ଅମରକୋଟରେ ସେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲା ବିହାରରେ କରୁ ବୋଲିକରି କହୁଥିଲେ, ସେ ତ ମରିଗଲାକୁ ତ ସେ କେଉଁଠି କେ କରବ, କେ ତ ନାହିଁ ଆରି। ଆଚ୍ଛା, ହଁ ଠିକ୍ ଅଛି, ଆମେ ଆଉ କିଛି ଚାଷୀଙ୍କ ପାଖକୁ ମଧ୍ୟ ଯିବା ଏବଂ ପଚାରି ବୁଝିବା ପ୍ରକୃତରେ ସେମାନେ MSP ଜାଣିଛ ନା ନାହିଁ। ଏଇଠି ଭାଇ ଯେଉଁ ଚାଷୀ ଭାଇ କହୁଛି ଯେ ସାହୁକାର ହିଁ ସର୍ବସର୍ବା, ସାହୁକାର ଚାହିଁଲେ ସେ ସାହୁକାର ଦେବ ବିହନ, ମକା ବିହନ ସାର ଦେବ, ପଇସା ଦେବ, ଏବଂ ତାପରେ ଚାଷ ପରେ ସେ ସାହୁକାର ହିଁ କିଣିବ, ଆଉ କିଛି ଏଠି ବ୍ୟବସ୍ଥା ନାହିଁ, ବଜାର ବ୍ୟବସ୍ଥା ନାହିଁ। ଆଜି ଆମେ ଉମରକୋଟରେ ଯିବା ଏବଂ ଦେଖିବା ଚାଷୀମାନେ କେମିତି ସାହୁକାର ଶୋଷଣ ହେଉଛନ୍ତି। ଏବେ ଆମେ ଆସି ପହଞ୍ଚିଛୁ ମକା ଜମିରେ, ଚାଷ ଯେଉଁଠି ହେଉଛି ଏବେ ଅମଳ ସମୟ, ମକା ଅମଳ ସମୟ, 2 ଥର ମକା ଚାଷ ହୁଏ ବର୍ଷକରେ, ଗୋଟେ ଖରିଫ ଗୋଟେ ରବି, ଯେମିତି ଧାନ ଚାଷ ହୁଏ ସେମିତି ମକା ମଧ୍ୟ ଚାଷ ହୁଏ। ଚାଷୀ ଏଇଠି ଅଛନ୍ତି, ଆପଣ ମଧ୍ୟ ଦେଖିପାରିବେ ଏଇଠି ମକା ଅମଳ ହେଇକି ଥୁଆ ହେଇଛି, ମାନେ ଇଏ ମକା ଏବେ ଶୁଖିବା ପରେ ବିକ୍ରି ହେବା ପାଇଁ ଯିବ। ଚାଷୀଙ୍କୁ ସିଧା ପଚାରିବା ଯେ ଅମଳରେ କେତେ ଖର୍ଚ୍ଚ ହେଉଛି, ସେମାନେ କେମିତି ଖର୍ଚ୍ଚ କରୁଛନ୍ତି ଏବଂ ବିକ୍ରି ପାଇଁକି ସେମାନେ କି ସୁବିଧା ପାଉଛନ୍ତି, ବଜାର ବ୍ୟବସ୍ଥା ପାଉଛନ୍ତି ନା ପାଉନାହାନ୍ତି, ଏ ଯେଉଁ ମକା ହେଇଛି ଆର କ୍ୱାଲିଟି କ'ଣ। ଆଚ୍ଛା, ଏ ଯେଉଁ ମକା ଆପଣ ଉତ୍ପାଦନ କରୁଛନ୍ତି, ଗୋଟେ ଏକରରେ
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି? ହଁ, ରେଟ୍ ଯଦି 1000 ଟଙ୍କା ଥିବ ବୋଲେ ତ ଲାଭ ଆଇବ ନାହିଁ, ଯଦି 1500 ଥିବ ବୋଲେ ଟିକେ ଟିକେ ମିଳିବ, ଯଦି 2000 ଥିବ ବୋଲେ ଆଉ ଟିକେ ଲାଭ ମିଳିବ। ଆଚ୍ଛା, ମକାର ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ଅଛି ସରକାର କରିଛନ୍ତି, ସେଟା ଆପଣ ଜାଣିଛନ୍ତି? ନାହିଁ, ସେଟା ଆମେ ପାଉନୁ। ସେ ମାନେ ଯେମିତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥାଏ MSP, ସେମିତି ମକାର ଅଛି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ନାହିଁ, ଆମେ ଜାଣିଲେ ମଧ୍ୟ ଆମେ ଆମର ମକା କେଉଁଠି ବିକ୍ରି ହେଉଛି? ଲୋକାଲରେ ବିକ୍ରି ହେଉଛି। ମାନେ କାହାକୁ? ବେପାରୀ? ହଁ, ବେପାରୀ ମାନେ ନା ସାହୁକାର, ସେ ଯେଉଁ ଧରନ୍ତୁ ଗାଁ ଗାଁରେ ସାହୁକାର ମାନେ ରହୁଛନ୍ତି, ଖତ ବିହନ ଦେଉଛନ୍ତି, ସେମାନେ ନେଉଛନ୍ତି। ଆଚ୍ଛା, ସାହୁକାର ମାନଙ୍କଠୁ ଆପଣ ଯଦି ତାକୁ ବିକ୍ରି କଲେ, ତାଠୁ ଖତ ବିହନ ଆଣିଲେ, ଆପଣ ତ ଅଧିକ ଲାଭ ପାଇବେନି? ନା। କେତେ ଲାଭ ପାଉଛନ୍ତି? ତାଇରେ ଧରନ୍ତୁ ଏକରରେ ଆମକୁ ଗୋଟେ 7000-8000 କି 10000 ଭିତରେ ମିଳିବ ଜମା। କିନ୍ତୁ ଯଦି ଆପଣ ସରକାରୀ ରେଟ୍ରେ ବିକ୍ରି କରନ୍ତେ ଅଧିକା ରେଟ୍ ପାଆନ୍ତେ? ହଁ, ସରକାରୀ ରେଟ୍ରେ ବିକିଲେ ତ ଆମେ ତ ଅଧିକା ଲାଭ ପାଇବା। ଆଚ୍ଛା, ସରକାରୀ ରେଟ୍ରେ ବିକ୍ରି କରିବାକୁ ହେଲେ ମଣ୍ଡି ଦରକାର, ଏଠି ନବରଙ୍ଗପୁର ବା ଉମରକୋଟରେ କେଉଁଠି ମଣ୍ଡି ଅଛି ଜାଣିଛନ୍ତି ଚାଷୀ ହିସାବରେ ଆପଣ ଜାଣିଛନ୍ତି? ନାହିଁ, ଉମରକୋଟରେ ତ ମକା ମଣ୍ଡି ନାହିଁ। ଆଚ୍ଛା, ଆପଣ ନିଜ ନାଁ ପଞ୍ଜୀକରଣ କରିଛନ୍ତି କି? ଯେମିତି ଅନଲାଇନ୍ରେ ପଞ୍ଜୀକରଣ କଲେ ଧାନ ଯେମିତି ଅଛି ସେମିତି ମକା ବି ମଧ୍ୟ ବିକ୍ରି କରିପାରିବେ? ନାହିଁ, ଆମର ଧାନ ପାଇଁ ତ ଆମେ ଧରନ୍ତୁ ସେଇ ଲ୍ୟାମ୍ପରେ କରିଛି ଆମେ, କିନ୍ତୁ ମକା ପାଇଁ? ମକା ପାଇଁ ତ ଆମର ଉମରକୋଟରେ ମଣ୍ଡି ନାହିଁ। ମଣ୍ଡି ନାହିଁ, ନା କେଉଁଠି ପଞ୍ଜୀକରଣ କରୁନାହାନ୍ତି? ନାହିଁ। ତା ମାନେ ଆପଣ ଜାଣିନାହାନ୍ତି କିନ୍ତୁ ଅଛି ବ୍ୟବସ୍ଥା? ନାହିଁ, ଆମେ ମୁଁ ହେଲେ ଜାଣିନି ଆଜ୍ଞା, କହିପାରିବି ନାହିଁ। ହଁ, କେତେ MSP ଜାଣିନାହାନ୍ତି, ନା କେଉଁଠି ପଞ୍ଜୀକରଣ ହେବ ଜାଣିନାହାନ୍ତି, ତେଣୁ ଆପଣଙ୍କୁ ଠିକ୍ ରେଟ୍ କେମିତି ମିଳିବ ଯଦି ସାହୁକାର ପାଖରୁ ଆପଣ ସବୁବେଳେ ଶୋଷଣର ଶିକାର ହେଉଥିବେ ବର୍ଷ ବର୍ଷ ଧରି?